ନମସ୍କାର ଦର୍ଶକ ବନ୍ଧୁ, ମୋର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ମୋତେ ଛୋଟବେଳର ଘଟଣା କହିବା ପାଇଁ ପଡ଼ିବ, କାହିଁକିନା ସେ ଛୋଟବେଳରୁ ଘଟଣାରୁ ଆଜି ତକ ଏମାନେ ପାଗଳ କରି ମାରିଦେବା ପାଇଁ ବସିଥିଲେ। ଖାଲି ମୋତେ ନୁହଁ, ଆମ ସାନ ଭାଇ ପିଟୁକୁ ବି। ମୁଁ ସିନା ତାଙ୍କର ଚକ୍ରବ୍ୟୂହ ବିଷୟରେ ଜାଣିପାରିଲି, କିନ୍ତୁ ମୋ ସାନ ଭାଇ ଜାଣିପାରି ନାହିଁ। ଏବେ ତା ମୁଣ୍ଡରେ ଭୂଷା ପୋଡ଼ା ଯାଉଛନ୍ତି। ଯେଉଁ ସାଙ୍ଗମାନେ ତାଙ୍କର ଅମଙ୍ଗଳ ଚିନ୍ତା କରନ୍ତି, ସେଇ ସାଙ୍ଗମାନଙ୍କ ସହିତ ଯାଇକି ସାଙ୍ଗ ହେଇକି ମଦ ପିଉଛନ୍ତି ଆଉ ଭୂଷା ଭରଉଛନ୍ତି। ମୁଁ ମୋ ଘର ଲୋକକୁ ବୁଝାଇ ପାରିଲି ନାହିଁ ଯେ ସେମାନେ ଏମିତି ଆମ ଘରକୁ କରୁଛନ୍ତି। ଘର ଲୋକ ଜମା ବୁଝୁନାହିଁ, ସବୁବେଳେ ତାଙ୍କ ସପୋର୍ଟରେ ଇଏ କରିଥିଲେ। ମୁଁ ତାଙ୍କ ନାଁରେ ଏଫଆଇଆର ନିଶ୍ଚୟ ଲେଖିବି। ମୋ କେସ୍ଟି ଅଛି, କଲ୍ ରେକର୍ଡ ପ୍ରମାଣ ଯେ ମୋ ପାଖରେ ବି ତ ନାହିଁ, କିନ୍ତୁ ଅଫିସରୁ ସେଇ ପ୍ରମାଣ ବାହାର କରିବା ପାଇଁ ପଡ଼ିବ। କେମିତି ଏମାନେ ସାଙ୍ଗ ହେଇ ସାଥୀ ହେଇ ବିଶ୍ୱାସ ଦେଇ ସାଙ୍ଗରେ ଶୋଇ ଉଠି ବିଶ୍ୱାସଘାତ କରୁଥିଲେ। ଲିଡର ଜଣେ ଅଲଗା ଅଛି, ଏମାନଙ୍କୁ ସବୁ ପିଲୁ କ'ଣ କରୁଛି କ'ଣ ନାହିଁ ଆସିକି କହିବ। ଆମେ ତା ମୁଣ୍ଡ ଖାଇବା ଷ୍ଟାଇଲରେ ଖାଇବୁ। ତ ମୁଁ ବାହାରେ ଥିଲି ତାମିଲନାଡୁ ଗୋଟେ ସର୍ଫ ଫ୍ୟାକ୍ଟ୍ରିରେ। ଏମାନେ ଆମ ସାନର ବାହାଘର ଠିକ୍ କରିଦେଇଛି, ପୁରା ବିଟୁକୁ ମୋଟିଭେଟ୍ କରିକିରି ବାହାଘର ପୁରା ଠିକ୍ କରିଦେଇଛି। ବାହାଘରରେ ତାଙ୍କର କ'ଣ ପ୍ଲାନ୍ ଥିଲା କି ଏମାନଙ୍କର ପଇସା ସବୁ ସରିଯାଉ, ଲାଷ୍ଟରେ ଭିକ ମାଗିଲା ଭଳିଆ ଚରିବେ। ତାଙ୍କର ମାଇଣ୍ଡରେ ଏମିତି ଥିଲା। ଯଦି ମୁଁ ଜାଣିପାରିନଥାନ୍ତି, ମୁଁ ଆଜି ପାଗଳ କରି ବୁଲୁଥାନ୍ତି। ଯେହେତୁ ମୁଁ ସବୁ ଜାଣିପାରିଛି, ଘରଟାକୁ ସାଇଜ୍ କରିବା ଦାୟିତ୍ୱ ମୋର ଅଛି।